नली सुन लो କୁହ मोर गोटे डाउट थिला ଆଜି କିଛି ପଚାରିବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି ଦେହ ଭଲ ନାହିଁ ତେଣୁ ମୋ ଭଏସ୍କୁ ଟିକେ ସମସ୍ତେ ଇଗ୍ନୋର କରିବେ। ओहो हो ठीक अच्छे तो मोर जानवर थिला ହଁ कि पूर्व जन्मर कौन कर्मफल ए जन्म रे भोगिबाकू पड़े। ନିଶ୍ଚିନ୍ତ ଭାବରେ ତାର ଏକ ଉଦାହରଣ ଦେଇକି କହୁଛି। ଭଗବାନ କୃଷ୍ଣଙ୍କର ମୃତ୍ୟୁ କେମିତି ହେଇଥିଲା ନା ସେ ଯେତେବେଳେ ତାଙ୍କ ସମସ୍ତ ବଂଶ ନାଶ କରିବା ପରେ କଦମ୍ବ ମୂଳରେ ବସିକି ବଂଶୀ ଫୁଙ୍କୁଥିଲେ ତାଙ୍କର ବୁଢ଼ା ଆଙ୍ଗୁଠି ଦେଖାଯାଉଥିଲା ଏବଂ ଜରାସବର ତାକୁ ମୃଗର କର୍ଣ୍ଣ ଭାବିକି ତୀର ମାରି ଦେଇଥିଲା ଯେଉଁଟାକି ପ୍ରଭୁଙ୍କ ଗୋଡ଼ ଆଙ୍ଗୁଠିରେ ବାଜିଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ। ଜରାସବର ଥିଲେ ପୂର୍ବଜନ୍ମର ବାଡ଼ି ଯାହାକୁ ପ୍ରଭୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ହୋଇକି ବଧ କରିଥିଲେ। ପ୍ରଭୁଙ୍କୁ ବାଳି କହିଥିଲା ପ୍ରଭୁ ମୋର କ'ଣ ଭୁଲ ମୋତେ କ'ଣ ପାଇଁ ମାରିଲେ। ସେ ସେଥିପାଇଁ ଆଶୀର୍ବାଦ କରିଥିଲେ ଯେ ତା ପର ଜନ୍ମରେ ତୁ ଜରାସବର ହେଇକି ମୋର ବଧର କାରଣ ହେବ। ସେଇଥିପାଇଁ ଭଗବାନ ଯଦି ପୂର୍ବଜନ୍ମର କର୍ମଫଳ ଭୋଗନ୍ତି ଆମେ ମଣିଷ ବା କିଏ ଆମେ ବି ପୂର୍ବଜନ୍ମର କର୍ମଫଳ ନିଶ୍ଚିନ୍ତ ଭୋଗିବା। ओहो अच्छा अच्छा ठीक अच्छे डाउट क्लियर हो गला थैंक यू। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ठीक अच्छे।